ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଆକାଶରେ ଗର୍ଜୁଛି ମିସାଇଲ, ବିସ୍ଫୋରଣରେ ଥରୁଛି ସୀମା। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକଙ୍କ ଜୀବନ ଗଲାଣି। ଆତଙ୍କବାଦୀ ସଂଗଠନ ହମସାର ଆକ୍ରମଣରେ ଇସ୍ରାଏଲରେ 300ରୁ ଅଧିକ ମୃତ୍ୟୁ ଓ 1500ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି 25ରୁ ଅଧିକ ସାଧାରଣ ନାଗରିକ ଓ ସୈନିକଙ୍କୁ ହମାସ ବନ୍ଦୀ ରଖିଥିବା କୁହାଯାଇଛି। ହମାସ ଆକ୍ରମଣରେ ଇସ୍ରାଏଲ ଡିଫେନ୍ସ ଫୋର୍ସ କମାଣ୍ଡର ନହଲ ବ୍ରିଗେଣ୍ଡଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗାଜାର ସବୁ ଆଡ଼ାକୁ ମାଟିରେ ମିଶାଇ ଦେବାକୁ ଚେତାବନୀ ଦେଇଛନ୍ତି ନେତ୍ୟାନାହୁ। ଶତ୍ରୁଙ୍କୁ ନିପାତ କରିବାକୁ ଇସ୍ରାଏଲ ଆରମ୍ଭ କରିଛି ଅପରେସନ ଆଇରନ୍ ସୋର୍ଡ। ଗାଜାରେ ଇସ୍ରାଏଲ ଯୁଦ୍ଧ ବିମାନ ପକ୍ଷରୁ ବୋମା ବର୍ଷା କରାଯାଇଛି। ଏଥିରେ ପାଲେଷ୍ଟାଇନର 200ରୁ ଅଧିକ ମୃତ ଓ 1700ରୁ ଅଧିକ ଆହତ ହୋଇଛନ୍ତି। ଶନିବାର ସକାଳୁ ଇସ୍ରାଏଲରେ ଘନ ଘନ ଆକ୍ରମଣ ଆରମ୍ଭ କରିଥିଲା ଆତଙ୍କୀ ସଂଗଠନ ହମାସ। ଏଥିରେ ଇସ୍ରାଏଲର ଅନେକ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ସ୍ଥିତି ଏବେ ବି ଅସ୍ପଷ୍ଟ ରହିଛି। ଇସ୍ରାଏଲର କିଛି ଜାଗାରେ ଆତଙ୍କୀ ଓ ସେନା ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଥିବା କୁହାଯାଇଛି। ହମସାରର ଆକ୍ରମଣ ପରେ ମହାଯୁଦ୍ଧ ଆଡ଼କୁ ମୁହାଁଇଛି ମଧ୍ୟପ୍ରାଚ୍ୟ, ଆଉ ପାଲେଷ୍ଟାଇନ ଓ ଇସ୍ରାଏଲର ଯୁଦ୍ଧ ଭିତରେ ବିଶ୍ୱ ଦୁଇ ଭାଗ ହୋଇଯାଇଛି। ଭାରତ, ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ମୁସଲିମ ରାଷ୍ଟ୍ର ପାଲେଷ୍ଟାଇନକୁ ସମର୍ଥନ କରିଛନ୍ତି।